ତମପଟେ ରଜ କେନ୍ତା କ'ଣ ହେଉଛି କହିଥିଲ ରଜ କେନ୍ତା କ'ଣ ତମ ଆଉ ଏବେ ତ ସକାଳ ସକାଳ ଆମର ବ୍ଲଗ୍ ଆରମ୍ଭ ହେଲା ଆଜି ହେଉଛି ରଜ ଆଉ ରଜରେ କ'ଣ ହୁଏ ଭାଇ ମୁଁ ତ ଜାଣିନି କହିଥିଲ ଟିକେ ରଜରେ ପଣସ ହୁଏ ଆଉ ପଣସ ହଁ କ'ଣ ପଣସ ମୁଢି ଆଉ ପଣସ ହୁଏ ଆଉ ତମପଟେ ମୁଢି ମୁଢି ପଣସ ହଁ ମୁଢି ପଣସ ହୁଏ ଆଚ୍ଛା ଆଚ୍ଛା ଆଉ ଦଳି ହୁଏ ଆଉ ଦଳି ତ ସେଟା ଟୋଟାଲ ଓଡ଼ିଶାରେ ହୁଏ ଆମେ ଏନ୍ଜୟ କରିପାରୁନୁ ଆଉ ଆମେ କ'ଣ ଆମର ତ କାମ କରିକରି ଆମ ଜୀବନ ଯାଉଛି ହେଲା କି ଆଉ ଏବେ ସକାଳ ଆଠଟାରେ ଆଠଟା ନାଇଁ ନଅଟା ହେଇଗଲାଣି ଆଇ ତ ଯାଉଥିଲେ ସକାଳ ସକାଳୁ ଉଡ଼ିକି କୁଆଡ଼େ ପଳାଉଥିଲେ ଆଉ ମୁଁ କହିଲି ର ଭାଇ ସେ ମୁଁ ବି ଦେଖିନଥିଲି ଦେଖିବାକୁ ସେ ଚାଲିଲେ ତ ହ୍ୟାଲୋ ହାଏ ନମସ୍କାର ମାନେ କେମିତି ଅଛନ୍ତି ସମସ୍ତେ ଆଶା କରୁଛି ସମସ୍ତେ ବହୁତ ବଢ଼ିଆ ଥିବେ ଆଉ ଆପଣମାନେ ଆଜି ଜାଣିଥିବେ ଓଡ଼ିଶାରେ ବହୁ ଚର୍ଚ୍ଚିତ ପର୍ବ ହେଉଛି ରଜ ପର୍ବ ଆଉ ଏଠି ତ ସେମିତି କିଛି ନାହିଁ ଆଉ ସେ ଖୁସିରେ ରଜରେ ଆପଣ ଜାଣିଛନ୍ତି ବଢ଼ିଆ ବଢ଼ିଆ ପାନ ଖାଆନ୍ତି ଦୋଳି ଫୁଲନ୍ତି କିନ୍ତୁ ଦୋଳି ଫୁଲ ଏଠି ସିଷ୍ଟମ୍ ନାହିଁ ଆଉ ଆମେ ଯାଉଛୁ ଆଜି ପାନ ଖାଇବା ପାଇଁ ଏପଟେ ଜଣେ ହସିଲେଣି ମୋ ସହିତ ଦୋଳି ବୁଲନ୍ତି ନୁହଁ ଦୋଳି ଖେଳନ୍ତି ସେ ଏକ୍ସରସାଇଜ୍ ଯାହା ବି ହେଉ ଆଉ ପାନ ଟିକେ ଖାଇବା ପାଇଁ ଆଉ ବାଙ୍ଗାଲୋରରେ ଓଡ଼ିଆ ଦୋକାନ ପାନ ଖାଇବାକୁ ଯାଉଛୁ ଆମେ ଏବେ ତ ଆପଣମାନେ ଏଇ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବେ ଦେଖିବେ ତ ଚାଲନ୍ତୁ ଭିଡ଼ିଓଟିକୁ ଅଛନ୍ତି ଆମ ଭାଇ ଆଉ ତାଙ୍କ ଦୋକାନ ସିଏ ବି ଜୋମାଟୋରେ କାମ କରୁଛନ୍ତି ଦେଖିପାରୁଥିବେ ଆଉ ରଜରେ ଭାଇ ତମର କିଛି ନାହିଁ ଆ ରଜର ସ୍ପେଶାଲ ରଜର କ'ଣ ସ୍ପେଶାଲ ତମର ଆଜି ସବୁ ଆଜି କ'ଣ ଫ୍ରି ଅଛି କ'ଣ କହିବ ଚାଲ ତ ଏବେ ଆମେ ଦୋକାନ ଭିତରେ ପଶିଲୁ ଭାଇଙ୍କ ଦୋକାନ ଭିତରେ ଆଉ ଭାଇ ଆମର ଜୋମାଟୋର ଡ୍ରେସ୍ ପିନ୍ଧୁଛନ୍ତି କିନ୍ତୁ କାମକୁ ଯାଇନାହାନ୍ତି କ'ଣ କାମ ତମପଟେ ରଜ କେନ୍ତା କ'ଣ ହେଉଛି କହିଥିଲ ରଜ କେନ୍ତା କ'ଣ ତମ ରଜ ସେଭଳିଆ ଚାଲିଛି ଆମର ତିନି ଚାରି ବର୍ଷ ଘରୁ ଯାଇନି ରଜ କ'ଣ ଯାଇନ ଆଚ୍ଛା ଆଚ୍ଛା ହଁ ହଉ ଆଉ ଏଇ ଭାଇ ବି ଆମର କରୁଛନ୍ତି ଜୋମାଟୋରେ ତାଙ୍କର ଗାଡ଼ି ଗାଡ଼ି ଗୋଟେ ନୂଆ କିଣିଛ ବା ଗାଡ଼ି ହଁ ଗାଡ଼ି ଗୋଟେ କିଣା ହେଇଛି ଆଉ ନିଜାଡ଼ି କିଣିଛି ତ ଭାଇ ଆମର ଦେଖାଇଗଲେ ଦୋକାନ ଦେଖିପାରୁଥିବେ ପୁରା ପୁରା ପନିପରିବାରେ ପୁରା ଫୁଲ୍ କରିଛନ୍ତି ମାନେ ଦେଖନ୍ତୁ ମାନେ କେଉଁ ଜିନିଷ ଭେଜ୍ ଜିନିଷ କିଛି ମାନେ କମି ଭଳିଆ ଜିନିଷ ନାହିଁ ସବୁ ପ୍ରକାର ଆଭେଲେବୁଲ୍ ଅଛି ଆମ ଭାଇ ତ ରେଡ଼ି ଆଉ ସେ କାମ କରିବା ପଳେଇବା ପୁଣି ଆଉ ନାଇଁ କି ହଉ ରେଡ଼ି ଚାଲ ଆମେ ଆସିକି ପହଞ୍ଚାରିଛୁ ଆମ ଭାଇଙ୍କ ଗ୍ରହଣରେ ଆଉ ତାଙ୍କୁ ପଚାରିବା ତାଙ୍କ କେତେ ରଜ ହେଉଛି ଏଠିକି ଆସ ରଜଟା କେତେ ମୋତେ କହିବ ଓଡ଼ିଶାରେ ଆରେ ହେ ଓଡ଼ିଶାରେ କେମିତି କହୁଛୁ ତମ ଘର ଆମ ଘର ଜୋର ଜୋର ମାନେ କେମିତି କ'ଣ ଜାଣେ ପର୍ବଟା କେଉଁ ଟାଇପ୍ର ମାନେ ଖାଆ ପିଆରେ ବେଶୀ ନା କ'ଣ ଖାଇବା ପିଇବା ଖେଳ ଖେଳ କେଉଁଟା ତମର ଘର କହିଥିଲ ଜଗତସିଂହପୁର ଭାଇ ଆମର ଆଉ ଦୋକାନଟା ତାଙ୍କର ଏଇଟା ଆଉ ସେପଟେ ଆମ ଭାଇ ଜଣେ ପୁରା ଗୁଆ ଗୁଆ ପୁରା ଚୁଟି କଟା ଚାଲିଛି ମୁଁ ଗୋଟେ ଭିଡ଼ିଓଟେ କରିଛି ତାଙ୍କ ମାନଙ୍କର ଆଉ ରଜରେ ତମେ ଚାଲୁ କାହାରକୁ ଚିନ୍ତା ଆମ ଭାଇ ଓଡ଼ିଶାରେ ଆସିପାରିଲାନି କିଏ ରଜ ଆସିପାରିବନି ଓଡ଼ିଶାଟା ଓଡ଼ିଶାରେ ରହିବ ଆସିକି ଆମେ ପହଞ୍ଚିଗଲୁ ଦୋକାନରେ ରଜ ପାନା ଖାଇବା ପାଇଁ ଆମ ସହିତ ଅଛନ୍ତି ଆମ ଭାଇ ଏବାଟେ ଚନ୍ଦନ ଭାଇ ଅଛି ଏବାଟେ ଗଗନ ଅଛନ୍ତି ଆଉ ଆମର ଭିତରେ ଭାଇ ବସିଛନ୍ତି ଏବେ ସାଗର ଭାଇ ଏବେ ଆମକୁ ପାନ ଭାଙ୍ଗିକି ଦେବେ ରଜ ପାନ ଆଉ ଦେଖିବା କେମିତି କ'ଣ ଦେଉଛନ୍ତି ତ ଭିଡ଼ିଓଟିକୁ ଆପଣମାନେ ଦେଖୁଥାନ୍ତୁ ମୁଁ ଦେଖାଉଛି ଆପଣମାନଙ୍କୁ ରଜ ପାନଟା କେମିତି କ'ଣ ଏଇଟା କ'ଣ ରଜପାନ ଆମର ଭଙ୍ଗା ହେଉଛି ଆଚ୍ଛା ଆଚ୍ଛା ହଉ ଠିକ୍ ଅଛି ଆଉ ଭାଇ ଆମର ଦେଉଛନ୍ତି ଆଉ ଭାଇ ତମର ଟିକେ ଘର କେଉଁଟା କହିଦିଅ ନା ଓଡ଼ିଶା ତ ଆମେ ଜାଣିଛୁ ଓଡ଼ିଆ ଭାଇ ଆମର ପୁରୀ ଯାହା ପୁରୀ ଭାଇ ଆମର ନାଇଁ ନାଇଁ ତାଙ୍କର ଫେମସ ଡାଇଲଗ୍ ହେଉଛି ମାଲିକେ ଆଉ ପୁରୀ ଲୋକ କିନ୍ତୁ ଯୋଉ ଯାଉଛୁ ପୁରୀ ଲୋକଙ୍କର ତାଙ୍କର ବଡିଟା ବାକି ଅଲଗା ପ୍ରକାର ହାତ ଅଛି ନାଇଁ ନାଇଁ ମୋଟା ମୋଟା ଏଇଟା କ'ଣ ଭାଇ ପଇଲା ଗ୍ଲୁକନ ଆଚ୍ଛା ଆଚ୍ଛା ହଉ ଠିକ୍ ଅଛି ଗୁଡ଼ ଓହୋ ଆମେ ତ କେବେ ଖାଇନୁ ଆଜି ପ୍ରଥମ ଥର ମୁଁ ଖାଉଛି ଏଇଟା କ'ଣଟେ ପଇଲା ହଁ ଏଇଟା ଗୁଡ଼ ପଇଲା ଏଇଟା ଝିଅ ପିଲାଙ୍କ ପାଇଁ ସ୍ପେଶାଲ ଏଇ ପାନ ଦିଗ ଅଛି ମୋତେ ଲାଗୁଛି ଯାହା ପାନ ସବୁ ପ୍ରକାର ଆଇଟମ୍ ପଡ଼ିଛି ଆଉ ହଉ ହଉ ଚାଲୁ ଆଉ ନଡ଼ିଆ ହଉ ହଉ ଏ କ'ଣ କରୁଛ ମୁଁ ତ ଜାଣିନି ମୁଁ ତ ପ୍ରଥମ ଥର ଖାଉଛି ରଜ ପାନ ଟିକେ ଖାଇବା କଥା ହେଲା କି ତ ସେଇଥିପାଇଁ ଖାଉଛି ଆଉ
रजपान जीव पार्टी की आ बहुत दिन पर खाया पड़ी खाया गोटा पंद्रह टाँग लाखे आम भाई कने तो पक पक मेल्ट हो जा भाई छोटिया दुकान देखिए रोड बाटे ये बाटे भी रोड गोटे छोटिया दुकान अच्छा भाई रजपान भाई रजपान खाई पलै आसलु आर प्राइसा था पंद्रह टाँग लाखे आपण मैंने देखिले आई तीन जन आम जाऊे घर को खाइलु आमती कौन लगी भिडियोटा आपड़ी भल लगी लाइक कमेंट सब्सक्राइब करदे ये गोटे छोट भिडियोटे आड़शा भाया तो पान मिललानी कि ओडा भाया रज फर्ज दोली बोली ना एम स्पेशल ना कि पर्वटा जेहेतु रज पर्व से आम गोटे जा पान खाईलु आ गोटे मिनिट्रे पानटा शेष होगा आम जापरूनी केमती कौन थी तो एमती थी रजटा आपण मन आड़े केमी कौन रज हो मत नि कमेंट कर जनइबे आदि तो भल लगे लाइक करदे सब्सक्राइब करदे देखा एक न्यू ब्लॉग रे रोची।